ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ସେ ସବୁବେଳେ ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି ଦିଟା ପୁଅ ଗୋଟେ ଝିଅ। ମୁଁ ଭଲ ପାଇକି ବାହା ହେଇଛି ସତ, ହେଲେ ମୁଁ କୋଉଠୁ ଭଲରେ ସେଠି ଥିଲି, ହେଲେ ମୋ ସ୍ୱାମୀ ସକାଶେ ମୁଁ ଭୁଲ ବାଟକୁ ଆଇଛି। ହେଲେ ମୁଁ ଯାହା ସହିତ ଆସିଛି ସିଏ ମତେ ରଖିଲା, 8 ମାସ ରଖିଲା। ପୁଣି ଥରେ ଅବିକା କୁଆଡେ ଯାଇଛି ମୁଁ ଠିକରେ ଜାଣିନି। ଫୋନ ସୁଇଚ୍ ହବ। ଆମ ଘର ପାଖରେ ସେ ପୁଅଟା, ଜଗବନ୍ଧୁ ମିଶ୍ର ତା ନାଁ। ସେ ଯୋଉଠି ଅଛନ୍ତି ତାକୁ ନିଶ୍ଚୟ ଖୋଜନ୍ତୁ। ମୋର ବିଶ୍ୱାସ ନଥିଲା, ହେଲେ ସେ ଅଧିକା ଆମ ଗାଁର ଅଧିକାରୀ, ସରପଞ୍ଚ, ତା ସ୍ତ୍ରୀ ଆଉ ଆମ ଗାଁରେ ଯେତିକ ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ କହିଥିଲା ମୁଁ ତାକୁ ରଖିବି, ଆକୁ ବି ରଖିବି, ମୋର କିଛି ଅସୁବିଧା ନାହିଁ। ତାହେଲେ ଅବିକା ଅସୁବିଧା ଆସିଲା କୋଉଠୁ? ମତେ ରାସ୍ତାରେ ଛାଡି ଦେଇକି ଗଲା। କିଛି କହିନାହାନ୍ତି। ସକାଳୁ ଉଠିକି ଆଜିକି 10 ଦିନ ହେଇଗଲା, ସକାଳୁ ଉଠିକି ପଳେଇଛନ୍ତି। ଆପଣ କୋଉ ଅବସ୍ଥାରେ ସେତେବେଳେ ଥିଲେ ଯେତେବେଳେ ଛାଡିକି ସିଏ ଗଲେ? ସେତେବେଳେ ମୋ ଦେହ ବହୁତ ଖରାପ ଥିଲା, ମୋ ଛାତି ପେନ୍ ହଉଥିଲା, ମୁଁ କାମକୁ ଯାଇନଥିଲି। ହେଲେ ମୁଁ ପଚାରିଲି କୁଆଡେ ଯାଉଛ ନା ତୋର ଜାଣିବା କିଛି ଦରକାର ନାହିଁ।